ଲିଭ୍ ରୁଲ୍ ସାଧାରଣତଃ ସରକାରୀ କର୍ମଚାରୀମାନଙ୍କର ଯେଉଁମାନେ ସରକାରୀ ଚାକିରି କରନ୍ତି ସେମାନଙ୍କର ବିଭିନ୍ନ ରୁଲ୍ ନିୟମଗୁଡ଼ିକ ଲିଭ୍ ଯେଉଁ ଛୁଟି ନେବେ ତା'ର କେଉଁ କେଉଁ ଛୁଟିଗୁଡ଼ିକ ସେମାନେ ନେବେ ଏବଂ ତା'ର ନିୟମ କ'ଣ ରହିଛି ଆମେ ଆଜି ଡିସ୍କସନ୍ କରିବା। କେତେ ପ୍ରକାର ଛୁଟି ରହିଛି ଏବଂ କେଉଁ ଛୁଟିଗୁଡ଼ିକ ଆମେ ନେଉଛେ କେଉଁ ଛୁଟିଗୁଡ଼ିକ ଆମେ ନେଉନେ ଏସବୁକୁ ଦେଖିବା। ପ୍ରଥମେ ଲିଭ୍ର ଜେନେରାଲ୍ ରୁଲ୍ସ ଦେଖିବା। ଜେନେରାଲ୍ ରୁଲ୍ସ ଯଦି ଦେଖିବା, ପ୍ରଥମେ ରହିଛି ଲିଭ୍ ଆପ୍ଲିକେସନ୍। ଆମେ କୌଣସି ଛୁଟି ନେବା ପୂର୍ବରୁ ପ୍ରଥମେ ଆପଣ ଆଡ଼ଭାନ୍ସ ତାକୁ ଆପ୍ଲିକେସନ୍ ଦେବେ ଏବଂ ସାଙ୍କସନ୍ ହେଲା ପରେ ନେବେ। ନୋ ଲିଭ୍ କ୍ୟାନ୍ ବି କମେନ୍ସ ଅନଲେସ୍ ଇଟ୍ ହାଜ୍ ବିନ୍ ସାଙ୍କସନ୍। ଯଦି ସାଙ୍କସନ୍ ହେଇନି କୌଣସି ଲିଭ୍ ଆପଣ ନେଇପାରିବେ ନାହିଁ ବା ଆରମ୍ଭ କରିପାରିବେ ନାହିଁ। ନୋ ଲିଭ୍ ୱିଲ୍ ବି ସାଙ୍କସନ୍ ଅନ୍ ଟେଲିଫୋନ୍। ଟେଲିଫୋନ୍ରେ କୌଣସି ନିଆଯାଇପାରିବ ନାହିଁ। ବର୍ତ୍ତମାନ ମଧ୍ୟ କିଛି କ୍ଷେତ୍ରରେ ପରିବର୍ତ୍ତନ, ଆମେ ହ୍ୱାଟ୍ସଆପ୍ରେ ପଠାଇ ପାରୁଛେ, କିନ୍ତୁ ରୁଲ୍ସ ଅନୁସାରେ ସେଗୁଡ଼ିକ ନୁହେଁ। କଣ୍ଟିନ୍ୟୁଡ୍ ଆବସେନ୍ସ, ଯେତେବେଳେ ଜଣେ ମୋର୍ ଦ୍ୟାନ୍ 6 days 6 ଦିନରୁ ଅଧିକ ରହିବ ରିପୋର୍ଟେଡ଼ଲି ତାକୁ ମଧ୍ୟ ଛୁଟି ଭାବରେ ଗ୍ରହଣ କରାଯିବନି କୌଣସି, ସେମାନଙ୍କ ଭିତରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇପାରିବ। ଲିଭ୍ ରୁଲ୍ଟା ପ୍ରାୟତଃ ତା'ର ଯେଉଁ ରହିଛି ଇୟର୍ଟା କାଉଣ୍ଟ ହେବ ଜୁଲାଇ 1ରୁ ଜୁନ୍ ଲାଷ୍ଟ, କିନ୍ତୁ କେତେକ ବିଭାଗରେ ମଧ୍ୟ ଏହାର ଅଲଗା ରହିଛି। ଶିକ୍ଷା ବିଭାଗରେ ଯେମିତି ବର୍ତ୍ତମାନ କେତେକ ପରିବର୍ତ୍ତନ ମଧ୍ୟ ରହିଛି। ଲିଭ୍ ଇଜ୍ ଏ ମ୍ୟାଟର୍ ଅଫ୍ ପ୍ରିଭିଲେଜ୍ ନଟ୍ ରାଇଟ୍। କୌଣସି ଛୁଟିଟାକୁ ଆପଣ ଭାବିବେନି ଯେ ନିଜର ଅଧିକାର। ନେକ୍ସଟକୁ ଯଦି ଯିବା କାଇଣ୍ଡ ଅଫ୍ ଲିଭ୍। କାଇଣ୍ଡ ଅଫ୍ ଲିଭ୍ରେ ପ୍ରଥମେ ଆମେ ଦେଖିବା ରହିଛି କାଜୁଆଲ୍ ଲିଭ୍ CL ଆମେ ନେଉଛେ, ମେଡ଼ିକାଲ ଲିଭ୍ ML, ଅନ୍ ଲିଭ୍ EL, ଏସବୁ ଗୁଡ଼ିକ। ତା ସହିତ ଆଉ କ'ଣ ଛୁଟି ରହିଛି ଦେଖିବା। ଲିଭ୍ ୱିଦାଉଟ୍ ପେ LWP, ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ EOL, ଡ୍ୟୁଟି ଲିଭ୍ DL, ତାପରେ ସବ୍ଟିକାଲ ଲିଭ୍ SBL, ଷ୍ଟଡି ଲିଭ୍ SL, ଭ୍ୟାକେସନାଲ ଲିଭ୍ VL, ମାଟର୍ନିଟି ଲିଭ୍ MATL ମହିଳା କର୍ମଚାରୀଙ୍କ ମାନଙ୍କ ପାଇଁ ଏବଂ ପାଟର୍ନିଟି ଲିଭ୍ ରହିଛି ମଧ୍ୟ ପୁରୁଷମାନଙ୍କ ପାଇଁ। ତା ସହିତ ମହିଳା କର୍ମଚାରୀଙ୍କ ପାଇଁ ଏବେ ନୂଆ ଲିଭ୍ ଆଉ ଗୋଟିଏ ରହିଛି, ଯେଉଁଟାକି ଛୁଟି ରହିଛି ମେନଷ୍ଟ୍ରୁଆଲ୍ ଲିଭ୍ 1 ଡେ ପର୍ ମନ୍ଥ ଆପଣ ନେଇପାରିବେ। ଓମେନ୍ ଏଜ୍ ଯେଉଁମାନଙ୍କ 18 to 52 ସେମାନେ ନେଇପାରିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ ବା ପ୍ରାଇଭେଟ୍ ଏମ୍ପ୍ଲୟି ହୁଅନ୍ତୁ। ପ୍ରଥମେ ଆମେ ଦେଖିବା କାଜୁଆଲ୍ ଲିଭ୍। CL ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 30ଟା କାଜୁଆଲ୍ ଲିଭ୍ ନେଇପାରିବେ। 30ଟା କାଜୁଆଲ୍ ଲିଭ୍ ନା 15ଟା କାଜୁଆଲ୍ ଲିଭ୍ ନେଇପାରିବେ ଏବଂ 30 daysରେ ଗୋଟେ ନେଇପାରିବେ। ଯେତେବେଳେ ଗୋଟେ ଆପଣ 30 ଦିନ କମ୍ପ୍ଲିଟ୍ କରିପାରିବେ, ତାପରେ ଗୋଟିଏ ଆପଣ CL ଆଭେଲ୍ ହେବ। 12 ନୁହେଁ, ଏଇଟା ବର୍ତ୍ତମାନ 15ଟା ରହିଛି। ବିଭିନ୍ନ ବିଭାଗ ଅନୁସାରେ ବି ବଦଳିପାରେ। ମିନିମମ୍ ଆପଣ ନେଇପାରିବେ ହାଫ୍ ଡେ CL, ମ୍ୟାକ୍ସିମମ୍ 3 daysରେ ନେଇପାରିବେ ଆଟ୍ ଏ ଟାଇମ୍। ହାଫ୍ ଡେ CL not be granted on half working days. CL can be prefixed, ଯେଉଁଟା ଆପଣ ନେଇପାରିବେ। ଏଥିରେ କ'ଣ ରହିଛି ଦେଖନ୍ତୁ। CL ଧରି ନିଅନ୍ତୁ ଗୋଟେ ପରେ ଛୁଟି ପୂର୍ବରୁ ନେଇଛନ୍ତି କି CL, କିମ୍ବା ପରେ ନେଇଛନ୍ତି କିମ୍ବା ସଣ୍ଡେ ପୂର୍ବରୁ ନେଇଛନ୍ତି, ସେଥିରେ CLଟାକୁ କାଉଣ୍ଟ କରାହେବନି। ମାନେ CLଟାକୁ ଯଦି ମଝିରେ ଆପଣ ଗୋଟେ ଛୁଟି ରହିଯାଇଛି କିନ୍ତୁ ଆପଣ ଗୋଟେ CL ପୂର୍ବରୁ ନେଇଛନ୍ତି ପରେ ନେଇଛନ୍ତି, ତାହେଲେ ମଝି ଛୁଟିଟାକୁ କାଉଣ୍ଟ ହେବନି। ଲାଷ୍ଟ CLର ଯେଉଁ ନିୟମଟି ରହିଛି, CLଟା ଯଦି ଆପଣ ଧରି ନିଅନ୍ତୁ ଗୋଟେ ଇୟର୍ ଭିତରେ ଆପଣଙ୍କର 15ଟି ରହିଛି ବା 12ଟି ରହିଛି, ଯାହା ରହିଛି 15ଟିକୁ ଆପଣ କ୍ଲିୟର୍ ନ କଲେ ତାହେଲେ ସେଇଟା ଲ୍ୟାପ୍ସ ହେଇଯିବ। ତା ପର ବର୍ଷକୁ ଆଉ ସେ ଯିବନି। ଆପଣ କହିପାରିବେନି ଯେ ମୁଁ ଆର ବର୍ଷ 10ଟା ନେଇଥିଲି ଏ ବର୍ଷ 20ଟା ନେବି, ନା ସେଭଳି ହେବନି। ତାପରେ ଆସିବା ମେଡ଼ିକାଲ ଲିଭ୍। ମେଡ଼ିକାଲ ଲିଭ୍ର ଯେଉଁ ରୁଲ୍ସ ଗୁଡ଼ିକ ରହିଛି, ଆପଣ ମେଡ଼ିକାଲ ଲିଭ୍ ନେବେ ଯେହେତୁ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଡକ୍ଟରଙ୍କଠୁ ଆଣିବେ ଯେ ଆପଣଙ୍କର ଦେହ ଅସୁସ୍ଥ ଅଛି, ଆପଣ ମେଡ଼ିକାଲ ଲିଭ୍ ନେବାକୁ ଚାହୁଁଛନ୍ତି ବା ଆପଣ ଯେଉଁ କାମ କରୁଛନ୍ତି ସେଥିପାଇଁ ବର୍ତ୍ତମାନ ଶାରୀରିକ ବା ମାନସିକ ଭାବରେ ସୁସ୍ଥ ନାହାନ୍ତି। ମେଡ଼ିକାଲ ଲିଭ୍ ସାଲ୍ ନଟ୍ ବି ଗ୍ରାଣ୍ଟେଡ୍ ଫର୍ ଲେସ୍ ଦ୍ୟାନ୍ 3 days ଆଟ୍ ଏ ଟାଇମ୍। 3 ଦିନରୁ କମ୍ ଆପଣ ଯଦି ନେବେ ମେଡ଼ିକାଲ ଲିଭ୍ ନେଇହେବନି। 15 ml ମେ ବି ଆଲାଉଡ୍ ଇନ୍ ଏ ଲିଭ୍ କ୍ୟାଲେଣ୍ଡର year and the balance of previous year may be carried forward. 15 ଦିନ ଗୋଟେ ଯେତେବେଳେ ମେଡ଼ିକାଲ ଇୟର୍ ଆପଣ ନେଇଯାଇଛନ୍ତି, 15 ଦିନ ଯଦି ତା ପୂର୍ବରୁ ଆପଣଙ୍କର କିଛି ମେଡ଼ିକାଲ ଲିଭ୍ ଆପଣ
एथिरे जोड़िकी नहीं पारिबे कौनसी असुविधा नहीं। संडेज एंड हॉलीडेज मे बी प्रीफिक्स्ड एंड suffixed to ML Sundays and holidays falling during the period of ML may be counted as a part of ML। ଧନ୍ୟବାଦ। ଆମେ ସିଏଲ୍ରେ କ'ଣ କରୁଥିଲେ, ଗୋଟେ ଛୁଟି ପୂର୍ବରୁ ଅଛି, ମଝିରେ ଆମେ ଗୋଟେ ସିଏଲ୍ ନେଇଥିଲେ, ପରେ ଗୋଟେ ଛୁଟି ଅଛି, ଏଭଳି ନେଇପାରୁଥିଲେ। କିନ୍ତୁ ଯଦି ମେଡ଼ିକାଲ ଲିଭ୍ ଆପଣ ନେଇଛନ୍ତି, ସଣ୍ଡେ ଗୁଡ଼ା ସେଥିରେ କ'ଣ ହେବ, ଯଦି ଗଭର୍ଣ୍ଣମେଣ୍ଟର କିଛି ଛୁଟି ଗୁଡ଼ିଏ ରହିଛି ସେଥିରେ ମଧ୍ୟ ଆପଣଙ୍କୁ ମେଡ଼ିକାଲ ଲିଭ୍ରେ ଗଣା ହେଇଯିବ। नो ML बी ଆଲାଉଡ୍ ଡ୍ୟୁରିଂ ଦ ପ୍ରୋବେସନ୍ ପିରିୟଡ଼। ଯଦି ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ଚାକିରିରେ ଥାଏ ତାହେଲେ ସେତେବେଳେ ଆପଣଙ୍କୁ ML ଆଲାଉ କରାଯିବନି। ଆକ୍ୟୁମୁଲେଟେଡ୍ ସଚ୍ ଲିଭ୍ସ ଇଜ୍ ପସିବଲ୍ ଟୁ ମ୍ୟାକ୍ସିମମ୍ ଲିମିଟ୍ ଅଫ୍ 180 days। 6 ମାସର ଦିଆଯାଇପାରିବ। ତାପରେ ଆସିବା ଇଏଲ୍କୁ। EL is admissible to the employee and shall be credited after completing one leave calendar year or 1 year of service। EL ଟା ଆପଣଙ୍କର ଗୋଟେ ବର୍ଷ ସରିବା ପରେ ଆପଣଙ୍କୁ EL ମିଳିବ। କିନ୍ତୁ ଏଠି କେତେଟା ରହିଛି ସର୍ତ୍ତ, ଯେମିତିକି ଭ୍ୟାକେସନ୍ ଡିପାର୍ଟମେଣ୍ଟ ଆଉ ନନ୍ ଭ୍ୟାକେସନ୍ ଡିପାର୍ଟମେଣ୍ଟର ଅଲଗା ଅଲଗା ରହିଛି। ଯେଉଁମାନଙ୍କର ଭ୍ୟାକେସନ୍ ଡିପାର୍ଟମେଣ୍ଟ ସେମାନଙ୍କର ଅଲଗା EL। EL will be credited as 1 EL for every period of 24 days on duty subject to maximum 15 days in a leave calendar year। ତାହେଲେ 24 ଦିନ କାମ କଲା ପରେ ଗୋଟିଏ EL ଆପଣଙ୍କୁ ମିଳିବ। नो EL may be allowed during probation period EL ମିଳିବ ନାହିଁ। EL ଟି ଯେଉଁ ରହିଛି ସେଇଟା ଆପଣ 24 ଦିନ ପରେ ଗୋଟେ EL, କିମ୍ବା ଆପଣ ଯଦି EL ନେଉଛନ୍ତି ତାହେଲେ କ'ଣ କରିପାରିବେ, ୟାର ମଧ୍ୟ ହିସାବ ଏଭଳି ହେଇପାରିବ ଯେ ଆପଣ ଗୋଟେ ମନ୍ଥ କମ୍ପ୍ଲିଟ୍ କଲା ପରେ 2.5 EL ଆପଣଙ୍କୁ ମିଳିଯିବ ପ୍ରତି କମ୍ପ୍ଲିଟ୍। ଏବଂ ଯେଉଁ EL ଗୁଡ଼ିକ ଏଇଭଳି ଆପଣଙ୍କର ଯେତେବେଳେ ରହିବ, ଏଇଟା ଯେତେ EL ଆପଣଙ୍କ ଯେଉଁ ବର୍ଷ ନେଇଛନ୍ତି ଠିକ୍ ଅଛି, ଯେତିକିଟା ଆପଣଙ୍କର ରହିଛି, ଯେମିତିକି ଭ୍ୟାକେସନ୍ ଡିପାର୍ଟମେଣ୍ଟର ଅଲଗା ରହିଛି, ନନ୍ ଭ୍ୟାକେସନ୍ ଡିପାର୍ଟମେଣ୍ଟର ଅଲଗା ରହିଛି। ELର ଗୋଟେ ଫର୍ମୁଲା ଅଛି, ତାକୁ ମଧ୍ୟ ଆମେ ଯଦି ସ୍ପେଶାଲ ଭିଡ଼ିଓ ଗୋଟିଏ କରିବା କେବଳ EL ପାଇଁ। EL on leave can be taken up to 150 days from 1 July 2022 ଆପଣ ନେଇପାରିବେ। 150ଟା EL ଆପଣ ନେଇପାରିବେ। ଭ୍ୟାକେସନ୍ ଡିପାର୍ଟମେଣ୍ଟ नो EL admissible in the ଫାଷ୍ଟ ଇୟର୍ ଅଫ୍ ସର୍ଭିସ୍। ଯେଉଁମାନେ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ ସେମାନଙ୍କର ଫାଷ୍ଟ ବର୍ଷଟା କୌଣସି EL କାଉଣ୍ଟ କରାଯିବ ନାହିଁ। ଆନ୍ ଏମ୍ପ୍ଲୟ ଅଫ୍ ଭ୍ୟାକେସନ୍ ଡିପାର୍ଟମେଣ୍ଟ and 30 days EL in a year while 30 days in case of other employee। 13ଟା EL ଦିଆଯିବ ଭ୍ୟାକେସନ୍ ଡିପାର୍ଟମେଣ୍ଟକୁ ପ୍ରତିବର୍ଷ। ଯେଉଁ ଏମ୍ପ୍ଲୟି ଅଛନ୍ତି, ଯେଉଁମାନଙ୍କ ନନ୍ ଭ୍ୟାକେସନ୍ ଡିପାର୍ଟମେଣ୍ଟ, ସେମାନଙ୍କୁ ଦିଆଯିବ 30ଟା EL ପର୍ ଇୟର୍। ELର ଯଦି ଆଉ କୌଣସି ELର ଥାଏ, ଆପଣ ଯେଉଁ କୌଣସି ଲିଭ୍ଟାର ଯଦି କିଛି ଆପଣଙ୍କ ଭିତରେ ଡାଉଟ୍ ଥାଏ ବା ଆପଣ ଯେଉଁଟା ପୁରା କନଫର୍ମ, ସେଇଟା ମଧ୍ୟ ମେସେଜ୍ କରିପାରିବେ। ELରେ ଏସବୁ ନିୟମ ରହିଛି। ELଟା ଦେଖନ୍ତୁ, ଆପଣ ମିନିମମ୍ଟା 3 ଦିନର EL ଆଭେଲ୍ କରିପାରିବେ ଆଟ୍ ଏ ଟାଇମ୍। ମିନିମମ୍, ମ୍ୟାକ୍ସିମମ୍ ଆପଣ ଯେତେ ଆଭେଲ୍ ଅଛି ନେଇପାରିବେ। ଯେମିତିକି ତା'ର ନିୟମ ଅଛି, 180ଟା କେଉଁଠି ନେଇପାରିବେ, କେତେଟା, ତା'ର ବିଭିନ୍ନ ନିୟମ ରହିଛି। ଏବଂ ଗୋଟେ କ୍ୟାଲେଣ୍ଡର ଇୟର୍ରେ 4 ଥର ଆପଣ ନେଇପାରିବେ EL। ସଣ୍ଡେ ଆଣ୍ଡ ହଲିଡେ ସେଥିରେ ରହିବ, ମିଶିକି ରହିବ ELରେ, ତାକୁ ମଧ୍ୟ କାଉଣ୍ଟ କରାଯିବ ELର ଗୋଟେ ପାର୍ଟ ବୋଲି। ମ୍ୟାକ୍ସିମମ୍ 180 ଡେଜ୍ର ନେଇପାରିବେ, ତା ସହିତ ଅନ୍ୟାନ୍ୟ ଲିଭ୍କୁ ମିଶାଇ। ଅନ୍ ଲିଭ୍ ଇଜ୍ ଟୁ ବି ଗ୍ରାଣ୍ଟେଡ୍ ଓନ୍ଲି ଆଫ୍ଟର ଇଟ୍ ଇଜ୍ ଅନ୍। ଯେତେବେଳେ ଆପଣ ସର୍ଭିସ୍ ବୁକ୍ରେ ଏକୁ ମେନସନ୍ କରିବେ ଏବଂ ଆପଣଙ୍କର ଯେଉଁଠି ଆପଣ ଚାକିରି କରନ୍ତି ପ୍ରତିବର୍ଷ ELଟାକୁ କାଉଣ୍ଟ କରୁଥିବେ। ୱିଦାଉଟ୍ ପେ, ଏଇଟା ଦେଖନ୍ତୁ, ଆପଣ 30 days ଇନ୍ ଏ କ୍ୟାଲେଣ୍ଡର ଇୟର୍ରେ ନେଇପାରିବେ ଆଣ୍ଡ ମିନିମମ୍ 15 days ଆଟ୍ ଏ ଟାଇମ୍ ଆପଣ ନେଇପାରିବେ ଲିଭ୍ ୱିଦାଉଟ୍ ପେ। Absence of an employee without sanctioned leave is a case of indiscipline and does not fall under this category। ଆପଣ ସେଭଳି ଯେତେବେଳେ ନେଉଛନ୍ତି, ଆପଣ ଦେଖିବେ କେତେକ କ୍ଷେତ୍ରରେ ମଧ୍ୟ ତାକୁ କରାଯାଉଛି ଯେ ସେ ଯେହେତୁ ଆପଣଙ୍କୁ ଆପ୍ଲିକେସନ୍ ଦେଇନାହାନ୍ତି, ଆସିନାହାନ୍ତି, ତାକୁ ଆପଣ ଲିଭ୍ ୱିଦାଉଟ୍ ପେ କରିଦେଉଛନ୍ତି। ଅନ୍ୟ ଛୁଟି ଗୁଡ଼ିକ ଭଳି ମଧ୍ୟ ଲିଭ୍ ୱିଦାଉଟ୍ ପେକୁ ଆପଣଙ୍କୁ ଆଗୁଆ ସାଙ୍କସନ୍ କରିବାକୁ ପଡ଼ିବ, ଲାଇକ୍ ଅଦର୍ ଲିଭ୍।
ଏବଂ କିଛି କ୍ଷେତ୍ରରେ ଆପଣ ଧରି ନିଅନ୍ତୁ ହଠାତ୍ ଆପଣଙ୍କର କିଛି ଗୋଟେ ପ୍ରେଗନେନ୍ସି ବା ଚାଇଲ୍ଡ ବାର୍ଥ ଯୋଗୁଁ ଆପଣ ନେଲେ କିମ୍ବା ଦେହ ଅସୁସ୍ଥ ଯୋଗୁଁ ନେଲେ, ସେଠି ଆପଣ କ'ଣ କରିବେ, ଲିଭ୍ ୱିଦାଉଟ୍ ପେଟାକୁ ଆପଣ ହଠାତ୍ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ମିଳିଯିବନି ଛୁଟି, ଆପଣ ସେତେବେଳେ ବି ନେଇପାରିବେ। ଏମ୍ପ୍ଲୟି ମେ ବି ଆଭେଲ୍ ଲିଭ୍ ୱିଦାଉଟ୍ ପେ ୱିଥ୍ ପ୍ରାୟର୍ ପରମିସନ୍ ନେଇକି ଆପଣଙ୍କୁ ନେବାକୁ ପଡ଼ିବ। ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍, ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ହାୟର ଏଜୁକେସନ୍ ପାଇଁ ହେଇପାରିବ। ତାପରେ ଯଦି କୌଣସି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଦେହ ଅସୁସ୍ଥ ପାଇଁ, ଏସବୁ ଗୁଡ଼ିକ ପାଇଁ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ଆପଣ ନେଇପାରିବେ। ସେମିତି କିଛି ଗାଇଡ଼ଲାଇନ୍ସ ନେଇ, ଏଇଟା ଆପଣ ମଧ୍ୟ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ଆପଣ ନେଇପାରିବେ, ଯେଉଁଟାକି 5 ବର୍ଷ ଆପଣ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ରୁ କମ୍ ନେବେ, ଅଧିକ ତାଠୁ ନେଇପାରିବେନି। ସଚ୍ ଟାଇପ୍ ଅଫ୍ ଲିଭ୍ ୱିଲ୍ ନଟ୍ ବି ୱିଦାଉଟ୍ ପେ ୱିଲ୍ ବି ଆଭେଲ୍ ଆଫ୍ଟର ଗେଟିଂ ପ୍ରାୟର୍ ଆପ୍ରୁଭାଲ୍ ଫ୍ରମ୍ ଦ ମ୍ୟାନେଜମେଣ୍ଟ ବା ସରକାରଙ୍କର ଡ୍ୟୁରିଂ ଦ ପ୍ରୋବେସନ୍ ପିରିୟଡ଼ ନୋ ସଚ୍ ଟାଇପ୍ ଅଫ୍ ଲିଭ୍ ମେ ବି ଗ୍ରାଣ୍ଟେଡ୍। ସେହି ସମୟରେ ଯଦି ପ୍ରୋବେସନ୍ ପିରିୟଡ଼ରେ ଆପଣ ଅଛନ୍ତି, ଦେଖିବେ କିଛି ଜବ୍ର ଅଛି ପ୍ରୋବେସନ୍ ପିରିୟଡ଼ ଏତିକି ବର୍ଷ, ସେ ବର୍ଷ ଭିତରେ ଆପଣ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ଆଭେଲ୍ କରିପାରିବେନି, ନହେଲେ ଅନ୍ୟ ସମୟରେ ଆପଣ ଆଭେଲ୍ କରିପାରିବେ। ସେତେବେଳେ ଆପଣଙ୍କୁ କୌଣସି ଦରମା ମିଳିବ ନାହିଁ। ତାପରେ ରହିଛି ଡ୍ୟୁଟି ଲିଭ୍। ଦେଖନ୍ତୁ କେତେଟା ଲିଭ୍ରେ ଆପଣଙ୍କୁ ଦରମା ମିଳିବ, ଯେମିତିକି ସିଏଲ୍, ଯେତେଟା ଆପଣ ସିଏଲ୍ ଆଭେଲ୍ କରିବେ ସେଥିରେ ଆପଣଙ୍କୁ ଦରମା ମିଳିବ। ଆପଣଙ୍କୁ ପାଟର୍ନିଟି ଲିଭ୍, ମ୍ୟାଟର୍ନିଟି ଲିଭ୍ ଏଗୁଡ଼ିକରେ ଦରମା ମିଳିବ। ଇଏଲ୍ରେ ଆପଣଙ୍କୁ ଦରମା ମିଳିବ, ଯେହେତୁ ଆପଣଙ୍କୁ ଇଏଲ୍ଟା ଆପଣ, ତେଣୁକରି ଅନ୍ୟ କେତେ ଗୁଡ଼ିଏ ଅଛି ଯେଉଁଟାକି ଆପଣଙ୍କୁ, ଯେମିତି ଲିଭ୍ ୱିଦାଉଟ୍ ପେ, ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍, ଏଗୁଡ଼ିକରେ ଆପଣଙ୍କୁ ଦରମା ମିଳିବ ନାହିଁ। ଡ୍ୟୁଟି ଲିଭ୍, ଡ୍ୟୁଟି ଲିଭ୍ ଯେତେବେଳେ ଆପଣ କୌଣସି ଅଫିସିଆଲ୍ ୱାର୍କରେ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଡ୍ୟୁଟି ଲିଭ୍ ମିଳିବ। ପର୍ପସ୍ରେ ଆପଣଙ୍କୁ ଡ୍ୟୁଟି ଲିଭ୍ ମିଳୁଛି ଟୁ ଡେଲିଭର୍ ଆକାଡେମିକ୍ ଲେକ୍ଚର୍, କେଉଁଠି ଦେବାକୁ ଆପଣ ପଢ଼େଇବାକୁ ଯାଉଛନ୍ତି, ଟୁ ୱାର୍କ, ଯେତେବେଳେ କଲେଜ ୟୁନିଭର୍ସିଟିରେ କିଛି କାମ କରିବାକୁ ଯାଉଛନ୍ତି, ଆପଣ ଯେକୌଣସି ସ୍କୁଲ କାମରେ, କଲେଜ କାମରେ, ଅଫିସିଆଲ୍ କାମରେ ଯାଆନ୍ତି, ସେଟାକୁ ଆପଣଙ୍କ ଡ୍ୟୁଟି ଲିଭ୍ ହେଇପାରିବ। ବହୁତ ଗୁଡ଼ିଏ ନିୟମ ରହିଛି, ଆପଣ ଦେଖିପାରିବେ। ଯଦି କୌଣସି ଅଲଗା ୟୁନିଭର୍ସିଟିକୁ ଆପଣ ଯାଉଛନ୍ତି କିଛି କାମ କରିବାକୁ, ତାକୁ ମଧ୍ୟ ଦେଇପାରିବେ। କିଛି ଯାଉଛନ୍ତି ଯେଉଁଠିକି ଡ୍ୟୁଟି କରିବା ପାଇଁ ଅଲଗା, ସେଥିରେ ଆପଣ ଡ୍ୟୁଟି ଲିଭ୍ ଦେଇପାରିବେ। ଅନ୍ୟାନ୍ୟ କେତେ ଗୁଡ଼ିଏ ରହିଛି ସାବାଟିକାଲ୍ ଲିଭ୍ଟି ଆପଣ 1 year ନେଇପାରିବେ। ପିରିୟଡ଼ ଅଫ୍ 1 year ମେ ବି ଗ୍ରାଣ୍ଟେଡ୍ ୱାନ୍ସ ଇନ୍ ଏଭ୍ରି 5 year, 5 ବର୍ଷରେ ଥରେ ଆପଣ ନେଇପାରିବେ। କୌଣସି ରିସର୍ଚ୍ଚ ଆକ୍ଟିଭିଟି କରିବାକୁ ଯାଉଛନ୍ତି, ଆପଣ ରିସର୍ଚ୍ଚ କରୁଛନ୍ତି, ସେଥିରେ ଆପଣ ନେଇପାରିବେ। କିନ୍ତୁ ସେ ସମୟରେ ଆପଣଙ୍କୁ କୌଣସି ଦରମା ଦିଆଯିବ ନାହିଁ। ଲାଷ୍ଟ ଦେଖିବା ଷ୍ଟଡି ଲିଭ୍। ଷ୍ଟଡି ଲିଭ୍ ଆପଣ ଷ୍ଟଡି ଲିଭ୍ ଯେଉଁଟାକି ବହୁତ ବର୍ତ୍ତମାନ ଆମର ଦରକାର ରହୁଛି। ଷ୍ଟଡି ଲିଭ୍ ଆପଣ ମ୍ୟାକ୍ସିମମ୍ 3 year ନେଇପାରିବେ ୱାନ୍ସ ଇନ୍ ଦ ଟେନ୍ୟୁର୍ ଅଫ୍ ସର୍ଭିସ୍। ସର୍ଭିସ୍ ପିରିୟଡ଼ ଭିତରେ ଆପଣ ମ୍ୟାକ୍ସିମମ୍ 3 yearର ନେଇପାରିବେ, ଯେଉଁଟାକି ହାୟର ଷ୍ଟଡି ପାଇଁ ନେଇପାରିବେ। ସେ ସମୟରେ ଆପଣଙ୍କୁ କୌଣସି ଦରମା ଦିଆଯିବ ନାହିଁ। ଷ୍ଟଡି ଲିଭ୍ ମେ ବି ଗ୍ରାଣ୍ଟେଡ୍ ଆଫ୍ଟର ଆନ୍ ଏମ୍ପ୍ଲୟି ହାଜ୍ 2 year ଅଫ୍, ଆପଣଙ୍କୁ 2 ବର୍ଷ କମ୍ପ୍ଲିଟ୍ କରିବା ପରେ ସର୍ଭିସ୍, ଆପଣଙ୍କୁ ଗୋଟେ ବଣ୍ଡ ପେପରରେ ବିଭିନ୍ନ ପ୍ରକାର ନିୟମ ଯେଉଁଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକ ଆପଣଙ୍କୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଦିଆଯାଇପାରିବ ଷ୍ଟଡି ଲିଭ୍। ଏବଂ ମ୍ୟାନେଜମେଣ୍ଟ ମେ ବି ରେଡ୍ୟୁସ୍ ବଣ୍ଡ ପିରିୟଡ଼, ଯେଉଁଟାକି 3 ବର୍ଷ ରହିଛି, ସେଟାକୁ ଆପଣ କେତେ ବର୍ଷରେ ରିଟର୍ଣ୍ଣ କରିବେ ବୋଲି ତା'ର ଯେଉଁ ସର୍ତ୍ତ ଗୁଡ଼ିକ ଥିବ, ତାକୁ କମେଇ ବି ପାରିବେ ଆପଣଙ୍କ ଆବଶ୍ୟକତା ଅନୁସାରେ। ଷ୍ଟଡି ଲିଭ୍ ଫର୍ ପର୍ସିଂ ମାଷ୍ଟର ଅର୍ PhD ପ୍ରୋଗ୍ରାମ୍ ମଧ୍ୟ ସେଥିପାଇଁ ଆଭେଲେବଲ୍ କରିପାରିବେ। ତାହେଲେ ଆପଣ ଯେତେବେଳେ 2 ବର୍ଷ କାମ କରିସାରିବେ ଗୋଟେ ଡିପାର୍ଟମେଣ୍ଟରେ, ଆପଣଙ୍କୁ ଷ୍ଟଡି ଲିଭ୍ ମିଳିବ। ଯଦି ତାଠୁ କମ୍ କରିଛନ୍ତି, ଆପଣଙ୍କୁ ଷ୍ଟଡି ଲିଭ୍ ମିଳିବନି। ଷ୍ଟଡି ଲିଭ୍ ମେ ବି ଗ୍ରାଣ୍ଟେଡ୍ ଅପ୍ ଟୁ ମ୍ୟାକ୍ସିମମ୍ 10% ଅଫ୍ ସାଂକ୍ସନ୍ ପୋଷ୍ଟ ଏନି ଡିପାର୍ଟମେଣ୍ଟ। ଷ୍ଟଡି ଲିଭ୍ ଯେତେବେଳେ ଦିଆଯାଉଛି, ତା'ର ଯେତିକି ସାଂକ୍ସନ୍ ପୋଷ୍ଟ ରହିଛି, ତା'ର 10% ଲୋକକୁ, ଯଦି 100ଟା ପୋଷ୍ଟ ରହିଛି, 10 ଜଣଙ୍କୁ ଷ୍ଟଡି ଲିଭ୍ ଦିଆଯାଇପାରିବ ଆଟ୍ ଏ ଟାଇମ୍। ସମସ୍ତଙ୍କୁ ମଧ୍ୟ ଦିଆଯାଇପାରିବ ନାହିଁ, ଡିପାର୍ଟମେଣ୍ଟ ତାକୁ ବି ଖାରଜ କରିପାରେ। ଭ୍ୟାକେସନ୍ ଲିଭ୍, ଏ ଟିଚିଂ ଅର୍ ଇନଷ୍ଟ୍ରକ୍ସନାଲ୍ ଫ୍ୟାକଲ୍ଟି, ସେମାନେ 15 days ସମର ଆଣ୍ଡ ୱିଣ୍ଟରର ଭ୍ୟାକେସନ୍ ସବଜେକ୍ଟ ସେମାନେ ନେଇପାରିବେ ଭ୍ୟାକେସନ୍ ଲିଭ୍। ତାପରେ
ଦେଖନ୍ତୁ ମାଟର୍ନିଟି ଲିଭ୍ ଯେଉଁମାନେ ଏଇଟା ମହିଳା କର୍ମଚାରୀ ଅଛନ୍ତି ସେମାନଙ୍କର ମାତୃତ୍ୱ ଛୁଟି 6 ମାସ ନେଇପାରିବେ। ଏଇଟା ଆପଣଙ୍କ ସର୍ଭିସ୍ ପିରିୟଡ଼ 2 ଥର ଏବଂ ଆପଣଙ୍କର 2ଟି ଜୀବିତ ଶିଶୁଙ୍କ ପର୍ଯ୍ୟନ୍ତ ଦିଆଯାଇପାରିବ।